ଦେଖନ୍ତୁ ନୀଳିମା, ବର୍ତ୍ତମାନ ଆମେ ଅଛୁ ଗାଜିପୁର ବର୍ଡ଼ରରେ, ନୂଆଦିଲ୍ଲୀ ଉତ୍ତରପ୍ରଦେଶ ବର୍ଡ଼ରରେ ମୁଁ ଅଛି। ଆପଣ ଦେଖିପାରୁଥିବେ କିଭଳି ଢଙ୍ଗରେ ଟେଣ୍ଟ ଲଗେଇକି ପୁରା ବର୍ଷ ତମାମ ସେମାନେ ରହିଛନ୍ତି। ତା ପୂର୍ବରୁ ବର୍ଷା ସିଜିନ୍ ଗଲା, ଏଠି ମଧ୍ୟ ପାଣି ଜମି ଯାଇଥିଲା। ଲଗାତାର ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ସୁବିଧା ସେମାନଙ୍କୁ ଆଣିପାରିବେ, ଟୀକାକରଣ ମଧ୍ୟ ଏଠି କରାଯାଉଥିଲା, ସ୍ୱାସ୍ଥ୍ୟ ସେବା ମଧ୍ୟ ପ୍ରଶାସନ ତରଫରୁ ଯୋଗାଇ ଯାଇଥିଲା। କେଉଁଠି ନା କେଉଁଠି ଚାଷୀଙ୍କ ସହିତ ଲଗାତାର ଭାବେ ପ୍ରଶାସନ ସେମାନଙ୍କୁ ସହାୟତାର ହାତ ବଢ଼ାଇଥିଲା। ପୁରା ପରମାନେଣ୍ଟ ଭଳିଆ କରିକି ରହିଛନ୍ତି ଏବଂ ନିଶ୍ଚିତ ଭାବେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଜି ସକାଳେ ଯେଉଁ ସେମାନଙ୍କର ଲଙ୍ଗରରେ ଯେଉଁ ଜଲେବି ଏବଂ ଯାହା ଯେଉଁ ସୁଜି ପ୍ରସ୍ତୁତ ହୋଇଥିଲା, ହାଲୁଆ ପ୍ରସ୍ତୁତ ହୋଇଥିଲା, ତାକୁ ସେମାନେ ଖୁସିରେ ଖାଇଛନ୍ତି କି ପ୍ରତିକ୍ରିୟା ମଧ୍ୟ ମୁଁ କିଛି ସମୟ ପୂର୍ବରୁ ନେଇଥିଲି। ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଜି ଗୁରୁ ନାନକଙ୍କର ଯେଉଁ ଜୟନ୍ତୀ ରହିଛି ତାକୁ ନେଇକି ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଗୋଟେ ବଡ଼ ଘୋଷଣା ପ୍ରଧାନମନ୍ତ୍ରୀ କରିଛନ୍ତି, କିଛି ଚାଷୀ ନେତା ଏବେ ବି ନିଜ ଜିଦରେ ଅଡ଼ି ରହିଛନ୍ତି ଯେ ଯେପର୍ଯ୍ୟନ୍ତ ଲିଖିତ ମେସେଜ ସେମାନଙ୍କୁ ଆସିନି ବା ଲୋକସଭା ରାଜ୍ୟସଭାରେ ୟାକୁ ପ୍ରତ୍ୟାହାର କରାଯାଇନି ସେ ପର୍ଯ୍ୟନ୍ତ ବସି ରହିବେ। ଏବଂ ତାଙ୍କର ଯେଉଁ ସିଙ୍ଘୁ ବର୍ଡ଼ରରେ ଗୋଟେ ବଡ଼ କ୍ୟାମ୍ପ ଲାଗିଛି, ସେମାନେ ଯେତେବେଳେ ପର୍ଯ୍ୟନ୍ତ ମେସେଜ ଦେଇନାହାନ୍ତି ଆଗାମୀ ଷ୍ଟେପ୍ କ'ଣ ନିଆଯିବ ସେ ପର୍ଯ୍ୟନ୍ତ ସେମାନେ କୌଣସି ପ୍ରତିକ୍ରିୟା ଦେବେ ନାହିଁ। କିଛି ଅଛନ୍ତି ଚାଷୀ ନେତା ବା ଚାଷୀ ସିଧାସଳଖ ସେମାନଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ବାବା କିଆ ବୋଲେଙ୍ଗେ, କିତନେ ବଡ଼ି ଜିତ୍ ହେ ଆପକେ ଲିଏ ଆଜ୍ କି ଦିନ ମେ ଗୁରୁ ନାନକ କି ଜୟନ୍ତୀ କେ ଅବସର ପର ପ୍ରଧାନମନ୍ତ୍ରୀ ଜୈସେ ମେସେଜ ଦିଏ। ହମ୍ ଜି ମାନ ଲାଙ୍ଗେ ଜିବିଆ ମାରି ଜିତ୍ ମାରି ଆତ୍ମା ଆ ଜଗି ଗମ ମଜା କରି ଖାନେ କୁ ଯୋଉ ସାଲ ବଡ଼ ହୋ ଗିଆ ପଡ଼ି ଆମେ ଆ तो कुछ तो सा होगा हमें सबूत और जीत हुई हमारी और गलत कह गया मैं। आप कहाँ से हैं? जिला मुजफ्फरनगर यूपी। हाँ दादा क्या बोलेंगे, जलेबी जो हर दिन आप खाते थे आज खुशी है मन? खुशी अधूरी है, अभी अधूरी है। बिल्कुल पूरी खुशी, घर वापसी भी जब ही होगी। ନିଶ୍ଚିତ ଭାବେ ଖୁସି ବ୍ୟକ୍ତ କରୁଛନ୍ତି, କିଛି ମଧ୍ୟ ଅସନ୍ତୋଷ ରହିଛି ଯେହେତୁ ଗୋଟେ ବର୍ଷ ତମାମ ସେମାନେ ରହିଛନ୍ତି ନିର୍ବା, ତେଣୁ ନିଶ୍ଚିତ ଭାବେ ଅସନ୍ତୋଷ ହେବା ସ୍ୱାଭାବିକ। ପ୍ରଧାନମନ୍ତ୍ରୀ ମଧ୍ୟ କ୍ଷମା ପ୍ରାର୍ଥନା କରୁଛନ୍ତି ଯେଉଁଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ମେସେଜ ଦେଲେ, ତେଣୁ ୟାକୁ ନେଇକି ବର୍ତ୍ତମାନ ଗୋଟେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ଆପଣ ଯେକୌଣସି ରାଜନୈତିକ ଦଳର ପ୍ରତିକ୍ରିୟା ଶୁଣନ୍ତୁ, କଂଗ୍ରେସ କୁହନ୍ତୁ, ଆର୍ଜେଡି କୁହନ୍ତୁ, ଆମ ଆଦମୀ ପାର୍ଟି କୁହନ୍ତୁ, ଶିବସେନା କୁହନ୍ତୁ, ତମାମ ଯେଉଁ ବିରୋଧୀ ଦଳ ରହିଛନ୍ତି, ଯେଉଁମାନଙ୍କର ସରକାର ବିଭିନ୍ନ ରାଜ୍ୟରେ ମଧ୍ୟ କିଛି ଆଞ୍ଚଳିକ ଦଳ ରହିଛନ୍ତି, ସେମାନେ ସିଧାସଳଖ ମେସେଜ ଦେଉଛନ୍ତି ଯେ ପ୍ରଧାନମନ୍ତ୍ରୀ ଜାଣିଶୁଣି ଏଭଳି ଷ୍ଟେପ୍ ନେଇଛନ୍ତି ବହୁ ଆଗ ଦିନରୁ ନେବା କଥା, ତେଣୁ ୟାକୁ ରାଜନୈତିକ ଫାଇଦା ହିସାବରେ ମଧ୍ୟ ବର୍ତ୍ତମାନ ଦେଖାଯାଉଛି। କାହିଁକି ନା ଆଗାମୀ ଦିନରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ରହିଛି ଏବଂ ପାଞ୍ଚଟି ରାଜ୍ୟରୁ ଦେଖିବେ ଚାରୋଟି ରାଜ୍ୟରେ ମଧ୍ୟ ବିଜେପି ବର୍ତ୍ତମାନ ଶାସନ ରହିଛି ଏବଂ ଯେଉଁ ପଞ୍ଜାବର କଥା ଆସୁଛି ଯେହେତୁ କଂଗ୍ରେସର ଟଳମଳ ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ତାକୁ ଆଖି ଆଗ ରଖି ବର୍ତ୍ତମାନ କେନ୍ଦ୍ର ଏଭଳି ନିଷ୍ପତ୍ତି ନେଇଛି ବୋଲି ସିଧାସଳଖ ବିରୋଧୀ ମେସେଜ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଇଏ ସବୁ ଭିତରେ ପ୍ରଧାନମନ୍ତ୍ରୀ ଯେଉଁ ଷ୍ଟେପ୍ ନେଇଛନ୍ତି ତାହା ନିଶ୍ଚିତ ଭାବେ ଆପଣ ଦେଖିବେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସରକାର ବନିଥିଲା ଜମି ଅଧିଗ୍ରହଣ ବିଲ୍, ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍କୁ ସେମାନେ ମଧ୍ୟ ଆଣିଥିଲେ, ତାପରେ ରିପିଲ୍ କରିଥିଲେ, ତେଣୁ ଯେତେବେଳେ ଚାଷୀଙ୍କ କଥା ଆସେ, ଚାଷୀଙ୍କ ହିତ ଆସେ, ଆମେ ଦେଖିଛୁ ପୂର୍ବତନ କ୍ୟାବିନେଟ୍ରେ ମଧ୍ୟ ଯେଉଁ ଭ୍ୟାଟ୍ ଯେଉଁ ଟ୍ୟାକ୍ସେସନ୍ ଥିଲା ଯେଉଁ ଡାଲି ଜାତୀୟ ଶସ୍ୟ ଉପରେ ତାକୁ ମଧ୍ୟ ରିଡକ୍ସନ୍ କରାଯାଇଥିଲା, ତେଣୁ ତମାମ ଷ୍ଟେପ୍ ନିଆଯାଉଛି। ତେଣୁ ୟାର ଇମ୍ପାକ୍ଟ କ'ଣ ଆଗାମୀ ବିଧାନସଭା ନିର୍ବାଚନରେ ପଡ଼ୁଛି, ସଂସଦ ଅଧିବେଶନରେ ପଡ଼ୁଛି, କାହିଁକିନା ପୂର୍ବ ଅଧିବେଶନ ଯେଉଁ ଥିଲା, ଯେଉଁ ବଜେଟ୍ ଅଧିବେଶନ ପରେ ଯେତେବେଳେ ମୌସୁମୀ ଅଧିବେଶନ ଥିଲା, ସମ୍ପୂର୍ଣ୍ଣ ମୌସୁମୀ ଅଧିବେଶନ ଚାଷୀ ଆନ୍ଦୋଳନକୁ ନେଇକୁ ହିଁ ଥିଲା ଏବଂ ସଂସଦକୁ ଚାଲିବାକୁ ମଧ୍ୟ ବିରୋଧୀ ଦେଇନଥିଲେ, ତେଣୁ ଯେତେବେଳେ ଶୀତ ଅଧିବେଶନ ଆସୁଛି, ଶୀତ ଅଧିବେଶନ ଯେତେବେଳେ ୟା ଉପରେ ଆଲୋଚନା ହେବ, ଏହାକୁ ପ୍ରତ୍ୟାହାର ପାଇଁ ପ୍ରସ୍ତାବ ଆସିବ, ସେତେବେଳେ ରାଜନୈତିକ ଦଳଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ କିଭଳି ଢଙ୍ଗରେ ଏହାକୁ ସେମାନେ ଦେଖୁଛନ୍ତି, ତା ଉପରେ ନିଶ୍ଚିତ ଭାବେ ସମସ୍ତଙ୍କ ନଜର ରହିବ। ନିହାତି ଭାବରେ ଗଗନ, ବହୁତ ବହୁତ ଧନ୍ୟବାଦ। ଏ ରିଲାମ ପ୍ରତିନିଧି ଗଗନ ବିଶ୍ୱାଳ।